ଏଇ ଶୀତ ଦିନରେ ସେ ରୁଟି ହଉ କି ପରଟା ତା ସହିତ ଗରମା ଗରମ ଏମିତି ଗୋଟେ ପ୍ଲେଟ୍ ପାଲକ ପନିରର ମିଳିଗଲେ ବାସ୍ ଆଉ କଣ ଦରକାର କହିଲେ। ୟା ପାଇଁ ଫାଷ୍ଟ ମୁଁ ପାଳଙ୍ଗ ଶାଗ ସହିତ ଏଠି ପନିରକୁ ବି କାଟିକି ନେଇଯାଇଛି। ଏବେ ପନିରକୁ ମୁଁ ଫ୍ରାଏ କରି ନେଉଛି। ଆକ୍ଚୁଆଲି ମୋର ଟିକେ ଭୁଲ ପାଇଁ ପନିରଟା ଏମିତି ଟିକେ ଭାଙ୍ଗିଗଲା, ବଟ୍ ଏନିୱେ ସାଇଡରେ ରଖିବେ। ଆଉ ଗୋଟେ ଜାଗାରେ କିଛି ପାଣି ଗରମ କରି ସେଥିରେ ପାଳଙ୍ଗ ଶାଗ ସହିତ କିଛି କୋଲା ରସୁଣ, ଅଦା, କାଜୁ ଦେଇ 4 ରୁ 5 ମିନିଟ୍ ବଏଲ କରିନେଲି। ଦେନ୍ ତାକୁ ଛାଣି ଥଣ୍ଡା ହେଲା ପରେ ମିକ୍ସରରେ ଦେଇ ଆର ପ୍ୟୁରିଟେ ବନେଇ। ଏବେ କଡେଇରେ ଅଳ୍ପ ତେଲ ଦେଇ ସେଥିରେ ଜିରାର ତଡକା ଦେଇ କଟା ପିଆଜ ଦେଲି। ସେଇଟା ଟିକେ ଫ୍ରାଏ ହେଇଗଲା ପରେ କଟା ଟମାଟୋ ଆଡ୍ କରି ତା ସହିତ ଲୁଣ, ହଳଦୀ, ଲଙ୍କା ପାଉଡର ଓ କରି ପାଉଡର ଦେଇ ତାକୁ ଭଲ କି ଗୋଳେଇ ନେଇ ମସଲାକୁ ଟିକେ କଷିବାକୁ ଛାଡ଼ିଦେଲି। ମସଲା ଭଲ କି କଷି ହେଇଗଲା ପରେ ଏବେ ସେଥିରେ ପାଳଙ୍ଗର ପ୍ୟୁରି ସହିତ ଗ୍ରେଭି ପାଇଁ ପାଣି ଆଡ୍ କଲି। ତାପରେ 5 ରୁ 7 ମିନିଟ୍ ଯାଏ ତାକୁ କୁକ୍ ହବା ପାଇଁ ଛାଡ଼ିଦେଲି। ଦେନ୍ ସେଥିରେ ଫ୍ରାଏଡ୍ ପନିରକୁ ଆଡ୍ କରି ଆଉ 2-3 ମିନିଟ୍ ଯାକେ କୁକ୍ କରିନେଲି। ଲାଷ୍ଟରେ ଫ୍ଲେମକୁ ଅଫ୍ କରି ଗରମ ମସଲା ଦେଇଦେଲି। ତ ବାସ୍ ରେଡି ହେଇଗଲା ଟେଷ୍ଟି ପାଲକ ପନିର। ଭଲ ଲାଗିଲେ ପ୍ଲିଜ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।